G20 ର ଅଧ୍ୟକ୍ଷତା ଯେତେବେଳେ ଆମ ଦେଶ ଭାରତ କରୁଛି ସେଥିପାଇଁ ସମଗ୍ର ଦେଶବାସୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଏବଂ ଆଜି ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛନ୍ତି କଣ୍ଟିନ୍ୟୁଅସ୍ ଆଣ୍ଡ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ବା ନିରନ୍ତର ଜୀବନବ୍ୟାପୀ ଶିକ୍ଷା ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଆମ ସହିତ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ ପ୍ରଫେସର ଡକ୍ଟର ସସ୍ମିତା ସାମନ୍ତ ଅଛନ୍ତି ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜି କାର୍ଯ୍ୟକ୍ରମକୁ ତେବେ ଏଇ ଯେଉଁ ନିରନ୍ତର ଶିକ୍ଷା କଥା କୁହାଯାଉଛି ଗୋଟିଏ ପଟେ ଆମେ G20କୁ ନେଇକି ମଧ୍ୟ ସମସ୍ତେ ଆନନ୍ଦିତ ଅଛନ୍ତି ଖୁସି ଅଛନ୍ତି ଲଗାତାର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ ମାନେ ଆମ ଦେଶର ଭବିଷ୍ୟତ କ'ଣ ହେବ ଅର୍ଥନୈତିକ ଶୈକ୍ଷିକ ବା ଏଗ୍ରିକଲଚର ଦୃଷ୍ଟିରୁ ବିଭିନ୍ନ ଦୃଷ୍ଟିରୁ ତାକୁ ନେଇକି ଏଇ କଣ୍ଟିନ୍ୟୁଅସ୍ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଦେଖନ୍ତୁ ବିଗତ ଏକ ଦଶନ୍ଧି ଧରି ଭାରତବର୍ଷରେ ଉଚ୍ଚ ଶିକ୍ଷାକୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ବହୁତ ଗୁଡ଼ିଏ ପ୍ରୟାସ ଜାରି ରହିଛି ଏବଂ ସେଥିରେ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ 2020ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ତା'ର ମଧ୍ୟ ଗୋଟେ ପ୍ରଧାନ ଆଭିମୁଖ୍ୟ ରହିଛି ଯେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂକୁ ଲୋକମାନଙ୍କ ଭିତରେ କେମିତି ଭଲ ଭାବରେ ସେମାନେ ତାକୁ ମାନେ ଫିଲ୍ କରିବେ ଆଉ ଲୋକ ତାକୁ ଓନ୍ କରିବେ ସେଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସିର ଗୋଟେ ବହୁତ ବଡ଼ ଆଭିମୁଖ୍ୟ ରହିଛି ଏବେ ଯେଉଁ G20 ଭାରତବର୍ଷ ଅଧ୍ୟକ୍ଷତା କରୁଛି ଏବଂ ଆମର ଯେଉଁ ନ୍ୟାସନାଲ୍ ଲିଡରସିପ୍ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଭିନ୍ନ ଜାଗାରେ ଯେଉଁ G20ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଇଥିରେ ଓଡ଼ିଶାବାସୀ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରୁଛନ୍ତି ଏବେ କିଛି ଦିନ ତଳେ କିଟ୍ ୟୁନିଭର୍ସିଟି ମଧ୍ୟ Y20ର ଗୋଟେ ବହୁତ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲା ଯେଉଁଥିରୁ କି 22ଟି ଦେଶରୁ ସ୍ପିକର୍ସମାନେ ଆସିକି ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଓଡ଼ିଶାର 100ଟା କଲେଜରୁ ଏବଂ 200-300 ସ୍କୁଲରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଭାଗ ନେଇଥିଲେ ଏଇ ଯେଉଁ G20ର କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଜାଗାରେ ତା ଉପରେ ଡିସ୍କସନ୍ ହେଉଛି ତା'ର ପ୍ରଧାନ ଆଭିମୁଖ୍ୟ ରହୁଛି ଶିକ୍ଷା କ୍ରୀଡ଼ା ସ୍ୱାସ୍ଥ୍ୟ ଏବଂ ଶିଳ୍ପ ବହୁତ ଜାଗାରେ ସେଇ ବିଷୟରେ ଡିସ୍କସନ୍ ହେଉଛି ଏବଂ ଅର୍ଥନୀତି ଆଉ ସେ ଯେଉଁ ଡିସ୍କସନ୍ ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବା ଫ୍ୟାକଲ୍ଟିଜ୍ମାନଙ୍କ ଭିତରେ ବା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଭିତରେ ବା ଯେଉଁମାନେ ଲିଡର୍ସ ଅଛନ୍ତି ବିଭିନ୍ନ ସେକ୍ଟରର ଶିକ୍ଷା କ୍ଷେତ୍ରର ହୁଅନ୍ତୁ ଶିଳ୍ପ କ୍ଷେତ୍ରର ହୁଅନ୍ତୁ ବା କ୍ରୀଡ଼ା କ୍ଷେତ୍ରର ହୁଅନ୍ତୁ ତାଙ୍କ ଭିତରେ ଯେଉଁ ଡିସ୍କସନ୍ ହେଉଛି ଭାବର ଆଦାନ ପ୍ରଦାନ ହେଉଛି ଆଉ ଏଇ G20ର ଯେଉଁ ଏଥର ଇଣ୍ଡିଆ ଅଧ୍ୟକ୍ଷତା କରୁଛି ସେ ଆଗକୁ ଯିବା ପାଇଁ ବା G20ର ଯେଉଁ ଅଧ୍ୟକ୍ଷତାରେ ୱାର୍ଲଡକୁ କେମିତି ଲିଡ୍ କରିବ ତା'ର ଯେଉଁ ପଥ ପ୍ରଦର୍ଶନ କରୁଛି ପୃଥିବୀକୁ ସେଇ ବିଷୟରେ ଡିସ୍କସନ୍ ହେଲାବେଳକୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଓଡ଼ିଶାବାସୀ ଯେଉଁମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି ସେମାନେ ଶିକ୍ଷା ସହିତ ଯୋଡ଼ି ରହି କେମିତି ଭବିଷ୍ୟତରେ ନିଜର ଉନ୍ନତି କରିପାରିବେ ସେ ବିଷୟରେ ନିଶ୍ଚିତ ଭାବରେ ସେମାନେ ପ୍ଲାନ୍ କରୁଥିବେ କାରଣ ଯେତେବେଳେ ଆମେ ଶିକ୍ଷା ବିଷୟରେ କଥା ହେଉଛେ ବା ସ୍ୱାସ୍ଥ୍ୟ ବିଷୟରେ କଥା ହେଉଛେ କେବଳ ଆମେ ଶିକ୍ଷା ସ୍ୱାସ୍ଥ୍ୟ ବା ଶିଳ୍ପ ଗୋଟେ ଟାଇମ୍କୁ ନେଇ କଥା ହେଉନି ତା'ର ଭବିଷ୍ୟତ କ'ଣ ହେବ ବା ଭବିଷ୍ୟତର ଆଭିମୁଖ୍ୟ କ'ଣ ରହିବ ସେଇଟା ବୋଧହୁଏ ପ୍ରତ୍ୟେକ ଲୋକ ଯେଉଁମାନେ ଏଇ ଡିସ୍କସନ୍ରେ ଭାଗ ନେଉଛନ୍ତି ସମସ୍ତେ ରିଏଲାଇଜ୍ କରୁଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷା ଗୋଟେ ଏମିତି ସେକ୍ଟର ଯେଉଁଟାକି ସମସ୍ତ ମାନବ ସମାଜକୁ ଉନ୍ନତି ପଥରେ ଅଗ୍ରସର କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ସମସ୍ତଙ୍କ ଭିତରେ କନଫିଡେନ୍ସ ବିଲ୍ଡ କରିଥାଏ ସେଇଟା ଛୋଟ ପିଲା ହୁଅନ୍ତୁ ବା ଯେଉଁମାନେ ଯୁବକ ହୁଅନ୍ତୁ ବା ଯେଉଁମାନେ ଚାକିରି କରୁଛନ୍ତି ଯିଏ ଯେକୌଣସି ଏଜ୍ରେ ଅଛନ୍ତି ବା ଯେକୌଣସି ସେକ୍ଟରରେ ଅଛନ୍ତି ସେମାନେ ଯଦି ଶିକ୍ଷାରେ ନିଜକୁ ନିୟୋଜିତ କରନ୍ତି ସେମାନେ କେବଳ ଇନଫର୍ମେସନ୍ ବା ସ୍କିଲ୍ ପାଆନ୍ତିନି ତା ସହିତ ତାଙ୍କ ନିଜର ଗୋଟେ ଇଣ୍ଟର୍ନାଲ୍ ଡେଭଲପମେଣ୍ଟ ହୋଇଥାଏ ଏବଂ ସେମାନେ ୱାର୍ଲଡକୁ ମୋର କନଫିଡେଣ୍ଟଲି ଆଡ୍ରେସ୍ କରିବା ପାଇଁ ସାହସ ପାଇଥାନ୍ତି ବା ବହୁତ ଉଦ୍ଦୀପନା ବା ସେମାନେ ମୋଟିଭେଟ୍ ହୋଇଥାନ୍ତି ମୁଁ ଭାବୁଛି ଏ ଯେଉଁ G20 ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି ବିଭିନ୍ନ ସେକ୍ଟରରେ G20 ହେଉ Y20 ହେଉ Civil20 ହେଉ ନିଶ୍ଚିତ ଭାବରେ ଏଇଟା ଭାରତବାସୀଙ୍କ ପାଇଁ ଯେଉଁ ବହୁତ ଗର୍ବ ଏବଂ ଗୌରବ ଆଣିଦେଉଛି ଭାରତବର୍ଷ G20ର ଅଧ୍ୟକ୍ଷତା କରୁଛି ନିଶ୍ଚିତ ଭାବରେ କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ଭାରତବାସୀ ବା ମୁଁ କହିବି ଓଡ଼ିଶାରେ ମଧ୍ୟ ଯେତେ ସବୁ ପ୍ରୋଗ୍ରାମ୍ ହେଉଛି ଓଡ଼ିଶାର ଲୋକମାନେ ତା ଦ୍ୱାରା ବହୁତ ମୋଟିଭେଟ୍ ହେଉଛନ୍ତି
आम शुणुले भारत जो वर्ल्ड लीडर हम विश्वगुरु हम जहाँ प्रधानमंत्री आह्वान से शिक्षार अनेक गुरुत्व रोचे कारण भारत को विभिन्न देश व विभिन्न देशर प्रतिनिधि जो मैंने आसी आगे जो रिप्रेजेंट कर समस्ते से प्रस्तुत होवार आवश्यकता रही भारत प्रत्येक क्षेत्र में जमी मैडम कहते शिल्प हो शिक्षा हो स्वास्थ्य हो सब क्षेत्र में केमी आम आगो को अग्रसर एवं गोटे डेवलपिंग कंट्री भाव निजक समग्र विश्व परिचय आम सृष्टि आम सजाड़ देखे पार कंटिन्यूस लाइफ लर्निंग लाइफ लॉन्ग लर्निंग माध्यम रे।